ବାଜୁଛି ପାରମ୍ପରିକ ବାଜା, ଘଣ୍ଟ ହୁଳହୁଳିରେ କମ୍ପୁଛି ପରିବେଶ, ପାଦରେ ପାଦ ମିଶାଇ ସାଂସ୍କୃତିକ ନୃତ୍ୟ ଗୀତର ତାଳେ ତେଲେ ମସଗୁଲ ଲୋକେ। ଏଠି ସ୍ଥାନୀୟ ଲୋକଙ୍କଠୁ ରାଜନେତା ସବୁ ଏକାକାର ହୋଇଛନ୍ତି। ଢେମ୍ସା ନାଚର ତାଳେ ତାଳେ ଝୁମୁଛନ୍ତି, ଖୁସିରେ ପରବକୁ କରୁଛନ୍ତି ଉପଭୋଗ। ଚଳିତ ଥର ପ୍ରଥମ ଥର ପାଇଁ ଓଡ଼ିଶାର ଉଚ୍ଚତମ ଶୃଙ୍ଗ କୋରାପୁଟ ଦେଓମାଳିରେ ଆୟୋଜିତ ହୋଇଛି କୋରାପୁଟିଆ ଜନଜାତୀୟ ଆଦିବାସୀ ମହୋତ୍ସବ। ଏନେଇ ଅଞ୍ଚଳବାସୀଙ୍କ ଖୁସି କାହିଁରେ କ'ଣ? ପ୍ରଥମ ଥର ଦେଓମାଳି ମହୋତ୍ସବ ଆମର ପାଳନ ହେଉଛି, ଦେଓମାଳି ଉତ୍ସବ ପାଳନ ହେଉଛି ଆମର ଏଇ ପଟାଙ୍ଗି ବ୍ଲକର ଦେଓମାଳି, ଯେଉଁଟାକି ଓଡ଼ିଶାର ଗର୍ବ ଗୌରବ, ଉଚ୍ଚତମ ଶୃଙ୍ଗ ଉପରେ ଆଜି ଆମର ଦେଓମାଳିର ବ୍ଲକ ଆମ ବ୍ଲକ ସେ ପର୍ବ ଆଜି ପାଳନ ହେଉଛି, ଖୁସି ଲାଗୁଛି। ପଟାଙ୍ଗି ପଞ୍ଚାୟତ ସମିତି ଦ୍ୱାରା ପ୍ରଥମ ଥର ପାଇଁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କୋଟିଆର ଦେଓମାଳି ଶିଖରରେ ପ୍ରକୃତିର ମନୋରମ ଦୃଶ୍ୟପଟ ସାଙ୍ଗକୁ ପରବର ମଜା ନେବାକୁ ଲାଗିଛି ପର୍ଯ୍ୟଟକଙ୍କ ଭିଡ଼। କାର୍ଯ୍ୟକ୍ରମରେ ପଟାଙ୍ଗି ବିଧାୟକ, ଜିଲ୍ଲାପାଳ, ପୂର୍ବତନ ବିଧାୟକ, ବ୍ଲକ ଅଧ୍ୟକ୍ଷ, ସ୍ଥାନୀୟ ନେତା ପ୍ରମୁଖ ଯୋଗ ଦେଇଥିଲେ। ସ୍ଥାନୀୟ ଲୋକଙ୍କ ସହ ମିଶି ଢେମ୍ସା ନାଚି ପରବକୁ କରିଥିଲେ ଉପଭୋଗ। ବ୍ଲକ ପରବରେ ବିଭିନ୍ନ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଜେତାଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା। ପ୍ରଶାସନ ତରଫରୁ ପ୍ରତ୍ୟେକ ଗ୍ରାମାଞ୍ଚଳକୁ ମଧ୍ୟ ଆୟୋଜନ କରାଯାଇଛି। ଏଇଟା ଗୋଟେ ସ୍ୱତନ୍ତ୍ର ଗୋଟେ ଉତ୍ସବ ଯୋଉଟା ଦେଓମାଳିଟାର ଆୟୋଜନ କରିଛୁ, କୋରାପୁଟ ଜିଲ୍ଲା ପାଇଁ ଗୋଟେ ନୂଆ ପରିଚୟ ଆଣିଛି ପର୍ଯ୍ୟଟନ କ୍ଷେତ୍ରରେ ଏବଂ ଆଗକୁ ମଧ୍ୟ ବହୁତ ବଡ଼ ଆକାରରେ ବଢ଼ିବାକୁ ଯାଉଛି। ସୋ ସେଇଟାକୁ ମନେ ରଖି ଏବଂ ଖାସ କରି ଆମର କୋଟିଆ ଗ୍ରାମ ପଞ୍ଚାୟତରେ ଯେହେତୁ ଦେଓମାଳି ରହିଛି, ସେଇଠି ଥିବା ସବୁ ପିଲାମାନେ ସବୁ କଳାକାରମାନଙ୍କୁ ଗୋଟେ ମଞ୍ଚ ଦେବା ଉଦ୍ଦେଶ୍ୟରେ ଆଜି ଦେଓମାଳି ଉତ୍ସବ ଆୟୋଜନ କରିଛୁ। ତେବେ ଚଳିତ ବର୍ଷର ଜନଜାତୀୟ ଆଦିବାସୀ ମହୋତ୍ସବ ବେଶ ଧୁମ୍ଧାମ୍ରେ ଶେଷ ହୋଇଥିବା ବେଳେ ଆଗାମୀ ଦିନରେ ଆହୁରି ଭଲ ଆୟୋଜନ କରାଯିବ ବୋଲି ଅଞ୍ଚଳବାସୀ ଆଶା ରଖିଛନ୍ତି। କୋରାପୁଟ ଜିଲ୍ଲା ପଟାଙ୍ଗିରୁ କୁନା ଖରାଙ୍କ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।